ଆସନ୍ତୁ ଆଜି ଆମେ ସିଂହାସନ ବିଷୟରେ ଆଲୋଚନା କରି ଦେଖିବା। ସିଂହ ଯେପରି ଅରଣ୍ୟରେ ନିର୍ଭୀକ ଓ ନିଃସଙ୍କୋଚ ଭାବରେ ଗର୍ଜନ କରେ ଓ ତାର ଗର୍ଜନ ଯେପରି ସ୍ପଷ୍ଟ ଓ ତୀବ୍ର ହୁଏ, ସେପରି ଏହି ଆସନ କରୁଥିବା ବ୍ୟକ୍ତିର ସ୍ୱର ଯନ୍ତ୍ର ନିର୍ଦୋଷ ଓ ସ୍ପଷ୍ଟ ରହେ। ନଖେଇବା ଦୋଷ, ଦନ୍ତ ରୋଗ, ଗ୍ରୀବା, ନାକ, ମୁଖ ଓ କାନ ଆଦିର ଯାବତୀୟ ରୋଗ ଦୂର ହୁଏ। ଏହି ଆସନକୁ ନିୟମିତ ଅଭ୍ୟାସ କଲେ ଶରୀରର ନିର୍ଭୀକତା ବୃଦ୍ଧି ପାଏ। ଏ ଆସନ କରିବାର ବିଧି: ଅଣ୍ଡକୋଷ ତଳେ ବାମ ପାଦର ଗୋଇଠି ଦକ୍ଷିଣ ପାର୍ଶ୍ୱକୁ ଓ ଦକ୍ଷିଣ ପାର୍ଶ୍ୱର ଗୋଇଠି ବାମ ପାଖକୁ ଲଗାଇ ରଖି ବସିଯାଅ। ଦୁଇ ହାତକୁ ପ୍ରସାରିତ କରି ଆଣ୍ଠୁ ଉପରେ ରଖ। ପରେ ମୁହଁ ଖୋଲି ଜିହ୍ୱାକୁ ଯଥାଶକ୍ତି ପଦାକୁ ବାହାର କର ଏବଂ ନିଜ ଦୃଷ୍ଟିଶକ୍ତିକୁ ନାସିକା ଅଗ୍ରଭାଗରେ ନିବଦ୍ଧ କରି ରଖ।